ନମସ୍କାର ବନ୍ଧୁଗଣ, ବାଛନ୍ତୁ ଗୋଟିଏ ଫୁଲ ଓ ଜାଣନ୍ତୁ ଭଗବାନ ଆପଣଙ୍କ ପାଇଁ କ'ଣ ଭାବିଛନ୍ତି। ବନ୍ଧୁଗଣ, ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଦୁଇଟି ପଦ୍ମ ଫୁଲର ଚିତ୍ର। ଆପଣ ଜାଣିପାରିବେ କି ଭଗବାନ ଆପଣଙ୍କ ପାଇଁ କ'ଣ ଭାବିଛନ୍ତି ତାହା ଜାଣିପାରିବେ। ପଦ୍ମ ଫୁଲ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଏହା ଆପଣଙ୍କ ନିଜସ୍ୱ ଜୀବନ ଉପରେ ନିଶ୍ଚୟ କାମରେ ଆସିବ। ଏଥିପାଇଁ ଆପଣଙ୍କୁ ଦୁଇଟି ସଂଖ୍ୟା ବା ଦୁଇଟି ଫୁଲ ମଧ୍ୟରୁ କୌଣସି ଗୋଟେ ବାଛିବାକୁ ହେବ। ଆଗକୁ କ'ଣ ରହିଲେ ଆପଣ ଜୀବନରେ ସୁଖ ସମୃଦ୍ଧି ଆସିଯିବ ତାହା ଜାଣିପାରିବେ। ବାଛନ୍ତୁ କୌଣସି ଏକ ନମ୍ବର ଓ ଜାଣନ୍ତୁ ଭଗବାନ ଆପଣଙ୍କ ପାଇଁ କ'ଣ ଭାବିଛନ୍ତି। ନମ୍ବର 1। ଯଦି ଆପଣ ଧଳା ରଙ୍ଗର ପଦ୍ମ ଫୁଲ ବାଛିଛନ୍ତି ତେବେ ଗୁପ୍ତ ଶତ୍ରୁ ଏବେ ହାରି ସାରିଲେଣି। ଆପଣଙ୍କର ଏକ ପ୍ରିୟ ଜୀବ ଅଛି ଯାହା ପାଇଁ ଆପଣ ଚିନ୍ତାରେ ପଡ଼ିଯାଇଛନ୍ତି। ଆପଣଙ୍କ ଭାଗ୍ୟରେ ହିଁ ଏପରି ଥିଲା। ଓମ୍ ନମୋ ବାସୁଦେବ ମନ୍ତ୍ରକୁ ପ୍ରତିଦିନ 11 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ପରିବର୍ତ୍ତନ ଆସିଯିବ। ଏବେ ଆପଣ ଜାତକ ବିଚାର କରାଇ ନିଅନ୍ତୁ। ଆପଣଙ୍କର ମନ୍ଦ ଦୋଷ ଭୋଗ ହେଉଛି। ପାରିବାରିକ ଶାନ୍ତି ମିଳିବ। ପୁତ୍ର ଚିନ୍ତାରେ ବ୍ୟତୀତ ହେବ। ସ୍ତ୍ରୀଙ୍କର ଖରାପ ସମୟ ଦୂର ହେବ। ସତ୍ ଚେଷ୍ଟା କରି ବି ଆପଣ ସୁଫଳ ହେଉନାହାନ୍ତି। ଆପଣ ଏତେ ଅସ୍ଥିର ହେଉଛନ୍ତି କି ପ୍ରତ୍ୟେକ କାର୍ଯ୍ୟରେ ଅସଫଳ ହେଉଛନ୍ତି। ବର୍ତ୍ତମାନ କର୍ମଫଳ ପ୍ରାପ୍ତ ପାଇଁ ବିଳମ୍ବ ହୋଇପାରେ। ଆଗାମୀ 15 ଦିନ ପରେ ଆପଣଙ୍କର ସମୟ ଭଲ ଆସିବ। ନମ୍ବର 2। ଆପଣ କମଳା ରଙ୍ଗର ପଦ୍ମ ଫୁଲ ବାଛିଥିଲେ ବର୍ତ୍ତମାନ ଆପଣଙ୍କର କାର୍ଯ୍ୟର ଫଳ ବିପରୀତ ହେବ। ଆପଣ ଯେତେ ସତର୍କ ହେଲେ ମଧ୍ୟ ଲୋକେ ଆପଣଙ୍କୁ ଅସୁବିଧାରେ ପକାଉଛନ୍ତି। ଆପଣ ପୁଣି ଘର ଚିନ୍ତାରେ ପଡ଼ୁଛନ୍ତି। କାରଣ କ'ଣ ହେବ ବୋଲି ଆପଣ ସଦାସର୍ବଦା ଚିନ୍ତିତ ରହୁଛନ୍ତି। ବର୍ତ୍ତମାନ ଆପଣଙ୍କ ଭାଗ୍ୟ ଦୋଷ ନିଡ଼ାମ୍ବର ରହୁଛି। ଏବେ ଆପଣଙ୍କୁ 6 ଦିନ ଯାଏ ଏମିତି ଦୋଷ ଭୋଗ କରିବାକୁ ହେବ। ଭଗବାନଙ୍କ ଆପଣଙ୍କର ମଙ୍ଗଳ କରିବେ। ବର୍ତ୍ତମାନ ଶତ୍ରୁମାନେ ଆପଣଙ୍କୁ ପରାଜିତ କରୁଛନ୍ତି। ଅର୍ଥହାନି ହେଉଛି। ଆଖି ଆଗରେ ବହୁ ଲାଭ ଦେଖାଯାଉଛି। ବର୍ତ୍ତମାନ ଆପଣଙ୍କର ଯାହା ବି ଲାଭ ରହୁଛି ତାହା ଅଧା ମିଳୁଛି। ଖର୍ଚ୍ଚ ଅଧିକ ହେଉଛି। ଆପଣ ନିବେଶ କରିପାରୁ ନାହାନ୍ତି। ଧର୍ମ କର୍ମରେ ମନ ଲଗାଉଛନ୍ତି କିନ୍ତୁ ଶୁଭାଶୁଭ ଘଟଣା କରାଇ ପାରିଲେ ନାହିଁ। ବହୁ ଦ୍ରବ୍ୟ ହାନି ମଧ୍ୟ ହେଉଛି। କାମ ହଉ ମଧ୍ୟ ପୁନଶ୍ଚ ଭାଙ୍ଗୁଥିଲା। ଆଗାମୀ ସମୟରେ ଆପଣଙ୍କ ପାଇଁ ମଙ୍ଗଳମୟ ଆସୁଛି। ଏଇଭଳି ମୋଟିଭେସନାଲ ଟିପ୍ସ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।